ବିଶିଷ୍ଟ ବ୍ୟକ୍ତିଙ୍କ ପ୍ରିୟ ନାମ: ବାପୁଜୀ, ମହାତ୍ମା ଗାନ୍ଧୀ, ଶାନ୍ତିଦୂତ ଲାଲ ବାହାଦୁର ଶାସ୍ତ୍ରୀ, ସ୍ୱାମୀଜୀ ବିବେକାନନ୍ଦ, ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର, ଭାରତର ନେପୋଲିଅନ ସମୁଦ୍ରଗୁପ୍ତ, ଶୂଦ୍ରମୁନି ସାରଳା ଦାସ, ଚକ୍ରବର୍ତ୍ତୀ ରାଜଗୋପାଳଚାରୀ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, କବିଗୁରୁ ରବୀନ୍ଦ୍ରନାଥ ଠାକୁର, ଶାନ୍ତିର ସହିଦ ଲାଲ ବାହାଦୁର ଶାସ୍ତ୍ରୀ, ବିଦ୍ୟାସାଗର ଈଶ୍ୱର ଚନ୍ଦ୍ର ବନ୍ଦୋପାଧ୍ୟାୟ, ଆଚାର୍ଯ୍ୟ ମହାଶୟ ଆଚାର୍ଯ୍ୟ ହରିହର ଦାସ, ଦାସେ ଆପଣା ଗୋପବନ୍ଧୁ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ, ପଠାଣି ସାଆନ୍ତ ସାମନ୍ତ ଚନ୍ଦ୍ରଶେଖର ସିଂହ। ଚାଟାର୍ଜୀ ହେଉଛନ୍ତି ପଣ୍ଡିତ ଜବାହରଲାଲ ନେହେରୁ, ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଆଦିକବି ସାରଳା ଦାସ, ଜାତିର ପିତା ମହାତ୍ମା ଗାନ୍ଧୀ, ବାଣୀକଣ୍ଠ ନିମାଇଁ ଚରଣ ହରିଚନ୍ଦନ, ପ୍ରକୃତି କବି ରାଧାନାଥ ରାୟ, ଭକ୍ତ କବି ମଧୁସୂଦନ ରାଓ, ବ୍ୟାସକବି ଫକୀରମୋହନ ସେନାପତି, ସ୍ୱଭାବ କବି ଗଙ୍ଗାଧର ମେହେର, କବି ସୂର୍ଯ୍ୟ ବଳଦେବ ରଥ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କବି ଶେଖର ଚିନ୍ତାମଣି ମହାନ୍ତି, କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ, ପଲ୍ଲୀକବି ନନ୍ଦକିଶୋର ବଳ, ଗୁରୁଦେବ ରବୀନ୍ଦ୍ରନାଥ ଠାକୁର, ପଞ୍ଜାବ କେଶରୀ ଲାଲ ଲଜପତ ରାୟ, ଛତ୍ରପତି ଶିବାଜୀ, ଉତ୍କଳ ଗୌରବ ମଧୁସୂଦନ ଦାସ, ଲୋକମାନ୍ୟ ବାଲ ଗଙ୍ଗାଧର ତିଲକ, ଓଡ଼ିଶାର ଆଲେକ୍ଜାଣ୍ଡର କପିଲେନ୍ଦ୍ର ଦେବ, ଭାରତର ଦ୍ୱିତୀୟ ଭାସ୍କର ସାମନ୍ତ ଚନ୍ଦ୍ରଶେଖର ଓ ଓଡ଼ିଶାର ୱାଟ୍ସୱାର୍ଥ କବି ଗୋଦାବରୀଶ ମିଶ୍ର, ଦୌଡ଼ରାଣୀ କୁମାରୀ ପି ଟି ଉଷା, ଏ ଯୁଗର ମନୁ ଡକ୍ଟର ବି ଆର୍ ଆମ୍ବେଦକର, ଆମେରିକାର ଗାନ୍ଧୀ ମାର୍ଟିନ।